ଦୁର୍ଗକୁ ବର୍ତ୍ତମାନ ଦର୍ଶନ କରିବାକୁ ଯିବା। ତ ଆମ ଜର୍ଣ୍ଣି ଏବେ ଷ୍ଟାର୍ଟ ହେଲା, ଚାଲନ୍ତୁ ଯିବା। ନମସ୍କାର ସାଙ୍ଗମାନେ, ବର୍ତ୍ତମାନ ସାତ ଭଉଣୀ ପୀଠରେ ଆମେ ପହଞ୍ଚି ଯାଇଛୁ। ମାଆ ସାତ ଭଉଣୀଙ୍କର ପୀଠ, ମନ୍ଦିରର ମେନ୍ ଗେଟ୍, ପ୍ରବେଶ ଦ୍ୱାର ବହୁତ ବଡ଼, ବିରାଟ ଆକାରରେ ହେଇଛି, ବହୁତ ସୁନ୍ଦର ମଧ୍ୟ ହେଇଛି। ଚାଲନ୍ତୁ ଏବେ ମନ୍ଦିର ଏବଂ ତା'ର ଭିତରର ଦୃଶ୍ୟ ସବୁ ଦେଖିବା। କାର୍ଯ୍ୟ ଚାଲୁଅଛି, ମନ୍ଦିରର ପାର୍ଶ୍ୱର ବାଉଣ୍ଡରୀର କାମ ଚାଲୁଅଛି। ବର୍ତ୍ତମାନ ଆମେ ଟିକେ ନିକଟରୁ ମନ୍ଦିରର ମୁଖ୍ୟ ଦ୍ୱାରକୁ ଦେଖିବା। ବର୍ତ୍ତମାନ ସାଙ୍ଗମାନେ ଆମେ ମନ୍ଦିରର ଭିତରକୁ ପ୍ରବେଶ କରିସାରିଛୁ। ଚାଲନ୍ତୁ ମୁଁ ଆପଣଙ୍କୁ ମନ୍ଦିରର ଭିତରର ଦୃଶ୍ୟ ସବୁ ଏବଂ ତା'ର କ୍ୟାମ୍ପସ୍ ପରିବେଶ ସବୁ ଆପଣଙ୍କୁ ଦେଖାଇବି। ଚାଲନ୍ତୁ, ଏ ହେଉଛି ଆମର ମନ୍ଦିରକୁ ପ୍ରବେଶ ପଥ। ଚାଲନ୍ତୁ ମନ୍ଦିର ଭିତରକୁ। ୱାଃ, ବିୟୁଟିଫୁଲ, ପୁରାତନ ମନ୍ଦିର ଇଏ ଦେଖୁଛନ୍ତି ସାଙ୍ଗମାନେ, ବହୁତ ସୁନ୍ଦର ଭିଜୁଆଲ୍ସ ଆପଣଙ୍କୁ ମୁଁ ଦେଖାଉଛି, ଏହାର ଆନନ୍ଦ ନିଅନ୍ତୁ। ବୃନ୍ଦାବତୀଙ୍କର ସବୁ ଜାଗାରେ ଅବସ୍ଥାପନା ଥାଏ, ବହୁତ ସୁନ୍ଦର ହେଇଛି। ଦେଖୁଛନ୍ତି ଏ ଆମର ମନ୍ଦିରର ପାର୍ଶ୍ୱ ପରିସରର ରନ୍ଧନଶାଳା ଏବଂ ଅନ୍ୟାନ୍ୟ କିଛି। ବର୍ତ୍ତମାନ ମନ୍ଦିରର ଦୃଶ୍ୟ ଦେଖନ୍ତୁ, ମନ୍ଦିର ବର୍ତ୍ତମାନ ପହଡ଼ ପଡ଼ିଛି, ଅପରାହ୍ନ ସମୟ ହେଇଗଲାଣି ନା, ତେଣୁ ମୁଁ ଆପଣଙ୍କୁ ମା ସାତ ଭଉଣୀଙ୍କର ପୀଠର ଭିତରର ଦୃଶ୍ୟ ଦେଖାଇ ପାରୁନି, କ୍ଷମା କରିବେ। ଏହା ଆମର ଦାନପାତ୍ର ମନ୍ଦିରର, ଦେଖୁଛନ୍ତି ମା ସାତ ଭଉଣୀଙ୍କର ପୀଠ, ତା'ର କ୍ୟାମ୍ପସ୍ ବହୁତ ସୁନ୍ଦର ହେଇଛି। ରନ୍ଧନଶାଳା ମନ୍ଦିରର ଆପଣଙ୍କୁ ମନ୍ଦିର ଏବଂ ମନ୍ଦିରର ଚତୁଃପାର୍ଶ୍ୱ ଭଲ ଭାବରେ ଦେଖାହେଉଛି ଭିଜୁଆଲ୍ସ। ଦେଖନ୍ତୁ ମୋର ଏହି ଭିଡ଼ିଓଟି ମାଧ୍ୟମରେ ଆପଣମାନେ ଏହାର ଭରପୁର ଆନନ୍ଦ ନିଅନ୍ତୁ। ସୁନ୍ଦର ହେଇଛି କ୍ୟାମ୍ପସ୍, ସବୁଆଡ଼େ ସବୁଜ ସବୁଜ, ୱାଃ ବହୁତ ସୁନ୍ଦର ହେଇଛି ନା ସାଙ୍ଗମାନେ। ମନ୍ଦିର ଏବଂ ତା'ର ପରିବେଶ, ମା ସାତ ଭଉଣୀ ପୀଠଙ୍କର ଦେଖୁଛନ୍ତି ତ ସାଙ୍ଗମାନେ, ଅଶୋକ ସ୍ତମ୍ଭ ଆମର ବହୁତ ସୁନ୍ଦର ହେଇଛି। ୱାଃ, ତୁମ ନାଁ କ'ଣ? ତୁମ ନାଁ କ'ଣ? ଓମ୍ ପ୍ରକାଶ ବାରିକ। ଆଚ୍ଛା ହଉ, ଆଉ ତୁମ ନାଁ କ'ଣ? ସତ୍ୟପ୍ରକାଶ ବାରିକ। ଦୁଇ ଜଣ ଖେଳୁଛ? ଆଉ ତୁମ ଗ୍ରାମର ନାମ? ଗାଁ ଗାଁର ନାଁ? ଗାଁର ନାଁ ଶେଖପୁର। ଆଚ୍ଛା ତୁମର କେଉଁ କ୍ଲାସ? ଆଉ ତୁମର ପ୍ରଥମ? ବର୍ତ୍ତମାନ ତୁମେ ଦୁଇ ଜଣ ଏଠି କେଉଁ ଜାଗାରେ ଅଛ, ତା ନାଁ କହିପାରିବ? ଏଇଟା କେଉଁ ଜାଗା? ଠାକୁରାଣୀ। ଠାକୁରାଣୀଙ୍କ ନାଁ କ'ଣ କୁହ? ମା ସାତ ଭଉଣୀ ପୀଠ, ଠିକ ଅଛି, ମନେ ରହିଲା? କ'ଣ କହିଲ? ମା ସାତ ଭଉଣୀ ପୀଠ, ଠିକ ଅଛି। ୱାଃ ସାଙ୍ଗମାନେ, ମା ସାତ ଭଉଣୀ ପୀଠକର ଦୃଶ୍ୟ ବହୁତ ସୁନ୍ଦର ହେଇଛି, କ୍ୟାମ୍ପସ୍ଟି ବହୁତ ଭଲ ହେଉଛି, ମୋତେ ବହୁତ ପସନ୍ଦ ଲାଗିଲା। ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗୁଥାଏ ଏବଂ
ତେଣୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ, ଲାଇକ୍ ସେୟାର ମଧ୍ୟ କରିବେ। ଆଉ ମୁଖ୍ୟତଃ ଏହି ମୁଖ୍ୟ ଦ୍ୱାର ଆପଣଙ୍କୁ କେମିତି ଲାଗିଲା, ଆର ଭିଜୁଆଲ୍ସ ମୋତେ ନିଶ୍ଚୟ ଜଣାଇବେ। ମନ୍ଦିରର ଚାରି ଚତୁଃପାର୍ଶ୍ୱରେ ଅନ୍ୟ ଆମର ବାଉଣ୍ଡ୍ରି କାମ ବି ଚାଲିଛି, ଦେଖନ୍ତୁ ଦେଖନ୍ତୁ ମିସ୍ତ୍ରୀମାନେ କାମ କରୁଛନ୍ତି। ମେଘୁଆର ନେଇଯିବା ଗୋଟା, ହଁ ବର୍ତ୍ତମାନ ଆମର ବାଉଣ୍ଡ୍ରି ଏବଂ ଚତୁଃପାର୍ଶ୍ୱ କାମ ଚାଲିଛି। ଏ ଆମର ମେଘୁଆ କାମ କରୁଛନ୍ତି। ଆଚ୍ଛା ହଉ, ତ ସାଙ୍ଗମାନେ ବର୍ତ୍ତମାନ ଆମେ ସାତଭଉଣୀ ପୀଠ ପଛ ପାର୍ଶ୍ୱକୁ ଗୋଟେ ପୋଖରୀଟିଏ ଅଛି, ସେଇଟା ଦର୍ଶନ କରିବା। ବହୁତ ସୁନ୍ଦର ହେଇଛି, ୱା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଦୃଶ୍ୟ। ସାଙ୍ଗମାନେ ନିଶ୍ଚୟ ବୁଲିବାକୁ ଆସନ୍ତୁ। ବହୁତ ସୁନ୍ଦର ହେଇଛି, ମଝିରେ ଠାକୁରଙ୍କର ଅବସ୍ଥାପନା ସ୍ତମ୍ଭ ମଧ୍ୟ, ଚାଲନ୍ତୁ। ୱା ବହୁତ ସୁନ୍ଦର ଲାଗୁଛି, ଚାଲନ୍ତୁ ଆମ ସାତ ଭଉଣୀ ପୀଠ ବୁଲିବା ଶେଷ ହେଲା। ତାର ବାଉଣ୍ଡ୍ରି, ତାର ଚତୁଃପାର୍ଶ୍ୱ, ମନ୍ଦିର, ମନ୍ଦିରର ବେଢ଼ା, ସବୁକିଛି ଆମେ ଦେଖିଲେ। ବିଦାୟ ନେଉଛି, ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ, ଧନ୍ୟବାଦ। ହ୍ୟାଲୋ ଫ୍ରେଣ୍ଡସ୍, ଥ୍ୟାଙ୍କ୍ସ ଫର୍ ୱାଚିଂ ମାଇ ଭିଡ଼ିଓ, ପ୍ଲିଜ୍ ଲାଇକ୍ ଶେୟାର ଆଣ୍ଡ ସବସ୍କ୍ରାଇବ୍ ମାଇ ଚ୍ୟାନେଲ ଫର୍ ମୋର ଅପଡ଼େଟ୍ସ।